ଆଜି ମୁଁ ଆପଣଙ୍କୁ ଓଡ଼ିଶା ଇତିହାସରେ ତଥ୍ୟକୁ କେମିତି ଅନାଦର କରି ଇତିହାସକାରମାନେ ଇତିହାସ ଲେଖନ୍ତି, ଅଧା ସତ ଅଧା ମିଛକୁ ଯୋଡ଼ିକି କେମିତି ଗୋଟେ ନିଷ୍କର୍ଷ ଉପରେ ଗୋଟେ ପରିଣାମ ଉପରେ ପହଞ୍ଚନ୍ତି, ଆଉ ତା ଫଳରେ ସେଇ ଯେଉଁ ଅଧା ସତ ଅଧା ମିଛ କଥାଟି ବାରମ୍ବାର ପିଢ଼ି ପରେ ପିଢ଼ି ପ୍ରଚାର ହେଇ ଚାଲେ, ଦୁଷ୍ପ୍ରଚାର ହେଇ ଚାଲେ, ଆଉ ସେଟାକୁ ଦିନେ ସମ୍ପୂର୍ଣ୍ଣ ସତ୍ୟ ବୋଲି ଭାବି ନିଆଯାଏ। ତାପରେ ତଥ୍ୟ ଖୋଜିବାକୁ କେହି ଆସନ୍ତି ନାହିଁ ପୁଣି ଫେରିକି। ଆପଣଙ୍କର ଏଇ ବିଷୟକୁ ନେଇ ମୁଁ ଗୋଟେ ଉଦାହରଣ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଉଦାହରଣଟି ହେଉଛି ରାଜେନ୍ଦ୍ର ଚୋଳଙ୍କର ଓଡ଼ିଶା ଆକ୍ରମଣ। ରାଜେନ୍ଦ୍ର ଚୋଳଙ୍କର ଓଡ଼ିଶା ଆକ୍ରମଣ ବା ଓଡ଼ିଶା ବା ଦିଗ୍ବିଜୟ କରିବା, ଗଙ୍ଗା ନଦୀ ପର୍ଯ୍ୟନ୍ତ ଜୟ କରିବା, ସେଠାରୁ ପାଣି ନେଇ ରାଜାମାନଙ୍କୁ ବନ୍ଦୀ କରି ନେଇ ତାଞ୍ଜାବୁରରେ ନେଇ ବୃହଦେଶ୍ୱର ମନ୍ଦିର ତିଆରି କରିବା, ଆଉ ଏସବୁ ବିଷୟରେ କିଛି ତଥ୍ୟ ରହିଯାଇଛି। ସେ ଯେଉଁ ଆକ୍ରମଣର ଯଦି ଆପଣ ପରିପ୍ରେକ୍ଷ୍ୟ ଦେଖିବେ, ସେଇଟା ତାଙ୍କର ନିଜସ୍ୱ ବା ତାଙ୍କର ଏକାକୀ ଉପଲବ୍ଧି ନଥିଲା। ସେ ଉପଲବ୍ଧି ନଥିବାର କାରଣ ମୁଁ କାହିଁକି କହୁଛି, ସେଇଟା ଆପଣମାନେ ଏଥିରୁ ତର୍ଜମା କରିପାରିବେ ଯେ ସେ ଯେତେବେଳେ ଆକ୍ରମଣ କରିଥିଲେ, ତାଙ୍କର ଯାହା ବି ରେକର୍ଡସ୍ ରହିଛି, ଯାହା ବି ତାଙ୍କର ଶିଳାଲେଖ ରହିଛି, ଯାହା ବି ତାଙ୍କର ପାଣ୍ଡୁଲିପି ରହିଛି, ଯେଉଁଥିରେ ସେ କଳିଙ୍ଗ ଜୟ କରିଥିବା କଥା ଲେଖିଛନ୍ତି, ସେହି ସମୟରେ ରାଜେନ୍ଦ୍ର ଚୋଳଙ୍କର ଗୋଟେ ଆଲାଏନ୍ସ ହେଇଥିଲା, ଗୋଟେ ସଂଘ ହେଇଥିଲା। ସେ ସଂଘଟି କାହା ସହିତ ହେଇଥିଲା? ସେ ସଂଘଟି ହେଇଥିଲା ପରମାର ରାଜା, ମାଲୱାର ପରମାର ରାଜା ଭୋଜ। ଆପଣମାନେ ଭୋଜ ଶୁଣିଥିବେ, ଭୋଜ ରାଜା ଭୋଜ ବୋଲି ଶୁଣିଥିବେ। ତାଙ୍କୁ ବହୁତ ଗୁଡ଼ାକ ଯେଉଁ କୁହନ୍ତି ଆପଣ ଐତିହାସିକ ତଥ୍ୟ ସହିତ ବିଭିନ୍ନ ଲୋକକଥାରେ ବି ରାଜା ଭୋଜଙ୍କ ବିଷୟରେ ବହୁତ କଥା କୁହାଯାଏ। ତ ରାଜା ଭୋଜଙ୍କର ପରମାର ରାଜା ଭୋଜଙ୍କର ଉଦୟପୁର ପ୍ରଶସ୍ତିରେ ସେ ଲେଖିଛନ୍ତି ଯେ ସେ ଉତ୍କଳର ରାଜା ଇନ୍ଦ୍ରରଥଙ୍କୁ ହରାଇଥିଲେ। ଏହି ସମୟରେ କାଳଚୁରୀ ମାନେ, ଯେଉଁଟା ଆପଣଙ୍କର ତ୍ରିପୁରୀ କାଳଚୁରୀ, ତା ସହିତ ରତ୍ନପୁର କାଳଚୁରୀ। ତ୍ରିପୁରୀ କାଳଚୁରୀଟା ଆପଣଙ୍କର ଉତ୍ତରପ୍ରଦେଶ ଆଉ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳର, ରତ୍ନପୁର କାଳଚୁରୀଟା ଆପଣଙ୍କର ବିଳାସପୁର ମଧ୍ୟପ୍ରଦେଶ, ବିଳାସପୁର ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ। ତ ସିଏ ବି ଲେଖିଛନ୍ତି, ଗଙ୍ଗାରାଜ ଜଣେ ଥିଲେ, ସିଏ ବି ଲେଖିଛନ୍ତି ଯେ ସେ ଗଙ୍ଗାଦେବ ଆଉ କମଳ ରାଜା ଦୁଇ ଜଣ ଲେଖିଛନ୍ତି ଯେ ସେମାନେ ମିଶିକି ଉତ୍କଳ ଉପରେ ଆକ୍ରମଣ କରିଛନ୍ତି ଇନ୍ଦ୍ରରଥଙ୍କ ସମୟରେ। ୟା ପଛରେ ଗୋଟେ ତଥ୍ୟ ରହିଛି। ତଥ୍ୟଟି କ'ଣ? ତଥ୍ୟଟି ହେଉଛି ଏହା ଯେ ଯେଉଁ ଆପଣଙ୍କର ପରମାର ରାଜା ଥିଲେ, ରାଜା ଭୋଜ, ସେ ଗଙ୍ଗେୟଦେବ, କାଳଚୁରୀ ରାଜା ଗଙ୍ଗେୟଦେବ, ରାଜେନ୍ଦ୍ର ଚୋଳ, ଏମାନଙ୍କ ସହିତ ମିଶି ଯେଉଁ କଲ୍ୟାଣୀ ଚାଲୁକ୍ୟ ମାନେ ଆପଣଙ୍କର କର୍ଣ୍ଣାଟକ ମହାରାଷ୍ଟ୍ର ଅଞ୍ଚଳର ଯେଉଁ ରାଜା ଥିଲେ, ଚାଲୁକ୍ୟ ରାଜା ମାନେ, ୱେଷ୍ଟର୍ଣ୍ଣ ଚାଲୁକ୍ୟସ୍ ଯାହାକୁ କୁହାଯାଏ, ସେ ୱେଷ୍ଟର୍ଣ୍ଣ ଚାଲୁକ୍ୟସ୍ ମାନଙ୍କୁ ହରାଇବା ପାଇଁ ତାଙ୍କ ପଛରେ, ତା ପଛରେ ବି ଆଉ ଗୋଟେ କାହାଣୀ ରହିଛି। ସେ କାହାଣୀ ହେଉଛି ରାଜା ମୁଞ୍ଜଙ୍କର କାହାଣୀ। ଆପଣ ସର୍ଚ୍ଚ କରିପାରିବେ। ତାଙ୍କର ପୂର୍ବଜ ଥିଲେ, ସେ ମୁଞ୍ଜାଙ୍କୁ ମାରି ଦେଇଥିଲେ ଚାଲୁକ୍ୟମାନେ। ତ ତାଙ୍କର ପ୍ରତିଶୋଧ ନେବା ପାଇଁ ରାଜା ଭୋଜ ରାଜେନ୍ଦ୍ର ଚୋଳ ଆଉ ଗଙ୍ଗେୟଦେବ, କାଳଚୁରୀ ଗଙ୍ଗେୟଦେବଙ୍କ ସହିତ ମିଶିକି ଗୋଟେ ସଂଘ ତିଆରି କରିଥିଲେ, ଆଲାଏନ୍ସ ଯେଉଁଟାକୁ କୁହାଯାଏ। ସେଇ ସଂଘଟି ଚାଲୁକ୍ୟମାନଙ୍କୁ ହରାଇଥିଲା।
ପରମାରମାନଙ୍କର ପ୍ରଭୁତ୍ୱ ବିସ୍ତାର ହେଇଥିଲା କୋଙ୍କଣ ଉପରେ। ଆଉ କେତୋଟି ଅଞ୍ଚଳ ରହିଛି ଦକ୍ଷିଣ ଭାରତରେ କୋଙ୍କଣ, ଆପଣଙ୍କର ଗୁଜରାଟ, ଏଇସବୁ ଅଞ୍ଚଳରେ ପରମାରମାନଙ୍କର ଆଧିପତ୍ୟ ବିସ୍ତାର ହେଇଥିଲା ଏଇ ସଂଘ ଫଳରେ। ବର୍ତ୍ତମାନ ପରମାର ରାଜା ବି ଲେଖୁଛନ୍ତି ଯେ ସେ ଉଦୟପୁର, ତାଙ୍କର ଉଦୟପୁର ପ୍ରଶସ୍ତିରେ ଲେଖୁଛନ୍ତି ଯେ ସେ ଇନ୍ଦ୍ରରଥଙ୍କୁ ହରାଇଛନ୍ତି। ରାଜାଙ୍କର ନାଁ ବି ଲେଖୁଛନ୍ତି, ଉତ୍କଳର ରାଜା ଇନ୍ଦ୍ରରଥଙ୍କୁ ହରାଇଛନ୍ତି। ଚୋଳ ରାଜା ଲେଖୁଛନ୍ତି ମୁଁ କଳିଙ୍ଗ ଉତ୍କଳ ଜୟ କରିଛି, ଗଙ୍ଗା ନଦୀ ପର୍ଯ୍ୟନ୍ତ ଯାଇଛି, ସବୁ ଲେଖିଛନ୍ତି। କାଳଚୁରୀ ରାଜା ଗଙ୍ଗାଧର ବି ଲେଖୁଛନ୍ତି ଯେ ସିଏ କଳିଙ୍ଗ ଜୟ କରିଛନ୍ତି, ବୁଝିଲେ କି? ତେଣୁ ଏଇ ଯେଉଁ ସଂଘଟି, ଏଇ ଯେଉଁ ଆକ୍ରମଣ ରାଜେନ୍ଦ୍ର ଚୋଳଙ୍କୁ ଉପଲବ୍ଧି ବୋଲି କୁହାଯାଉଛି, ଏଇଟା ଗୋଟେ ସଂଘବଦ୍ଧ ଭାବରେ ଆକ୍ରମଣ ଥିଲା। ଏଇଟା ଜଣେ ରାଜାଙ୍କର ଦକ୍ଷିଣ ପଟରୁ ଆକ୍ରମଣ ନଥିଲା। ପଶ୍ଚିମ ପଟରୁ ଆପଣଙ୍କର ପରମାର ଆଉ କାଳଚୁରୀ ମାନେ ଆକ୍ରମଣ କରିଥିଲେ, ଦକ୍ଷିଣ ପଟରୁ ଚୋଳମାନେ ଆକ୍ରମଣ କରିଥିଲେ। ମିଳିତ ଭାବରେ ଆକ୍ରମଣ କରିବାରୁ ଉତ୍କଳର ପତନ ହେଇଥିଲା। ରାଜା ହୁଏତ ବନ୍ଦୀ ହେଇଥିଲେ ବା ମାରି ଦିଆଯାଇଥିଲେ। ତେଣୁ ଇନ୍ଦ୍ରରଥଙ୍କ ଦ୍ୱାରା ନିର୍ମିତ ରାଜାରାଣୀ ମନ୍ଦିର ଆଜି ବି ଅସମ୍ପୂର୍ଣ୍ଣ ହେଇକି ରହିଛି। ଏ ଭିତରେ ଗୋଟେ ବହୁତ ସୁନ୍ଦର ତଥ୍ୟ ଅଛି। ଏହା ପୂର୍ବରୁ ଘଟଣା କ'ଣ ହେଇଥିଲା? ଘଟଣାକ୍ରମେ ଯଦି ଘଟଣାର ଆମେ ପୂର୍ବକ୍ରମ ଦେଖିବା, ଚୋଳମାନେ ପରମାର ରାଜାଙ୍କ ସାଙ୍ଗରେ କାହିଁକି ମିଶିଥିଲେ ଉତ୍କଳ ଉପରେ ଆକ୍ରମଣ କରିବା? ଆମର ଗୋଟେ ସୋମବଂଶୀ ରାଜା ଧର୍ମରଥ ମହାଶିବଗୁପ୍ତ ଧର୍ମରଥ ଜଣେ ରାଜା ଥିଲେ। ମହାଶିବଗୁପ୍ତ ଦ୍ୱିତୀୟ ଯାହାଙ୍କୁ କୁହାଯାଏ, ସିଏ ତାଙ୍କର ଗୋଟେ ଗ୍ରାଣ୍ଟ ବାହାରିଛି ଆମର ଓଡ଼ିଶାର ବାଲିଝରି ଅଞ୍ଚଳରେ। ଏଇସବୁ ଘଟଣାର ପୂର୍ବ ସମୟର କଥା ମୁଁ କହୁଛି। ଚୋଳ ରାଜାଙ୍କର ଆକ୍ରମଣ, ପରମାର ରାଜାଙ୍କର ଆକ୍ରମଣ ପୂର୍ବର ଘଟଣାକୁ କହୁଛି। ସେ ସମୟରେ ଧର୍ମରଥ ତାଙ୍କ ବାଲିଝରି ଗ୍ରାଣ୍ଟରେ ସିଧାସଳଖ ଭାବରେ ଲେଖିଛନ୍ତି ଯେ ସିଏ ସେତୁବନ୍ଧ, ହିମାଳୟରୁ ସେତୁବନ୍ଧ ପର୍ଯ୍ୟନ୍ତ ରାଜ୍ୟ ଜୟ କରିଛନ୍ତି। କିନ୍ତୁ ଆପଣମାନେ ଜାଣିବା ଦରକାର ଯେ ଦକ୍ଷିଣ ଭାରତରେ ସେଇ ସମୟରେ ଗୋଟେ ବହୁତ ବଡ଼ ଘଟଣା ଘଟିଥିଲା। ଗୋଟେ ବହୁତ ବଡ଼ ରାଜନୈତିକ ଯେଉଁ କୁହନ୍ତି ସଂଘର୍ଷ ହେଉଥିଲା ରାଷ୍ଟ୍ରକୂଟ ଆଉ ଚୋଳମାନଙ୍କ ଭିତରେ। ସେ ରାଷ୍ଟ୍ରକୂଟ ଆଉ ଚୋଳମାନଙ୍କ ଭିତରେ ସଂଘର୍ଷ ହେଉଥାଏ। ରାଷ୍ଟ୍ରକୂଟ ରାଜା ନିଜେ ଗୋଟେ ସଂଘ ଗଢ଼ିଥାନ୍ତି ଚୋଳମାନଙ୍କୁ ହରାଇବା ପାଇଁ। ସେ ସଂଘଟି ଥିଲା ଆପଣଙ୍କର ୱେଷ୍ଟର୍ଣ୍ଣ ଗଙ୍ଗସ୍, ଯେଉଁଟାକି ଆପଣଙ୍କର ମହୀଶୂର କୋଲାର ଅଞ୍ଚଳର, ଆଉ ବନସ୍ ରାଜା, ତାର ଉଚ୍ଚାରଣଟା ମୁଁ ଠିକ୍ ଭାବରେ ଜାଣିନି। ସେ ଗୋଟେ ଦକ୍ଷିଣ ଭାରତୀୟ ଡାଇନେଷ୍ଟି ରାଜବଂଶ ଗୋଟେ, ଆଉ ବୈଧୁମ୍ବ ଗୋଟେ ରାଜବଂଶ। ଏମାନଙ୍କ ସହିତ ମିଶିକି ସେ ଚୋଳ ରାଜାଙ୍କ ସହିତ ଯୁଦ୍ଧ କରିଥିଲେ। ଆଉ ଚୋଳ ରାଜା ପ୍ରଥମ ପରାନ୍ତକ ଯାହାଙ୍କ ବଂଶଜ ହେଉଛନ୍ତି ରାଜେନ୍ଦ୍ର ଚୋଳ। 70 ବର୍ଷ ପରେ ରାଜେନ୍ଦ୍ର ଚୋଳ ଆସିଛନ୍ତି। ପରାନ୍ତକଙ୍କର ଶାସନର 70 ବର୍ଷ ପରେ, ବା ସେ ଯୁଦ୍ଧର 70 ବର୍ଷ ପରେ। ପରାନ୍ତକଙ୍କ ସମୟରେ ଆର୍କଟ ଅଞ୍ଚଳ, ଉତ୍ତର ତାମିଲନାଡୁ ଅଞ୍ଚଳ, ଆର୍କଟ ଅଞ୍ଚଳରେ ଥକଲମ କରି ଗୋଟେ ଯୁଦ୍ଧ, ଥକଲମଙ୍କର ଗୋଟେ ଜାଗା ଅଛି, ସେଠି ଗୋଟେ ଯୁଦ୍ଧ, ବ୍ୟାଟଲ ଅଫ୍ ଥକଲମ ବୋଲି ତାକୁ କୁହାଯାଏ, ବା ଟକୋଲମ ବୋଲି କୁହାଯାଏ। ଟକୋଲମରେ ପରାନ୍ତକ ଯେଉଁ ଚୋଳ ରାଜା ପରାନ୍ତକଙ୍କର ପ୍ରଥମ ପୁତ୍ର ରାଜାଦିତ୍ୟ ହାତୀ ଉପରେ ବସିଥିଲା ବେଳେ ତାଙ୍କୁ ତୀର ମାରିକି ମାରିଦେଇଥିଲେ। ସେ ଯେତେବେଳେ ହାତୀରୁ ପଡ଼ିଯାନ୍ତି ତାଙ୍କୁ ଗୋଟେ ଛୁରୀ ଭୁଷିକି ମାରିଦେଇଥିଲେ।
ସେ ଯେଉଁ ଯୁଦ୍ଧର ମାନେ ଜିତୁଥିବା ଯୁଦ୍ଧ ହାରି ଯାଇଥିବାରୁ ସେଇ ଯେଉଁ ଅଞ୍ଚଳ ଉପରେ ରାଷ୍ଟ୍ରକୂଟମାନଙ୍କର ଜୟ ହେଇଥିବା ସମୟରେ ଚୋଳ ରାଜ୍ୟରେ ଗୋଟେ ଭାଳେନି ପଡ଼ିଛି। ସେଇଟା ଏବେ ବି ତାମିଲନାଡୁର ମେମୋରିରେ ଏମିତି ଅଛି ଯେ ତାମିଲନାଡୁ ସରକାର ସେ ଦିନରେ ଯେଉଁ ଦିନରେ ଯୁଦ୍ଧ ହେଇଥିଲା ବା ଯେଉଁ ଦିନରେ ରାଜାଦିତ୍ୟଙ୍କର ମୃତ୍ୟୁ ଘଟିଥିଲା ସେ ଯୁଦ୍ଧରେ, ଏବେ ବି 1000 ବର୍ଷ ପରେ ବି ତାଙ୍କ ସମ୍ମାନରେ କିଛି କିଛି କାର୍ଯ୍ୟକ୍ରମ କରୁଛି ବା କୌଣସି ସଂସ୍ଥାର ଫାଉଣ୍ଡେସନ କରୁଛି। ଏଇଟା ତାଙ୍କର ଗୋଟେ ମେମୋରିରେ ରହିଯାଇଛି। ତାମାନେ ଭାବନ୍ତୁ, ସେ ଯୁଦ୍ଧର 70 ବର୍ଷ ପରେ ଚୋଳ ପରିବାର ଭିତରେ, ଚୋଳ ରାଜବଂଶ ଭିତରେ ସେଇ ଯେଉଁ ତିକ୍ତତା ରହିଥିବ ସେଟା କେତେ ବଡ଼ ଥିବ। ଏଇ ଯେଉଁ ରାଷ୍ଟ୍ରକୂଟମାନଙ୍କର ଆକ୍ରମଣ ପରେ, ରାଷ୍ଟ୍ରକୂଟମାନଙ୍କର ବିଜୟ ପରେ ଚୋଳ ରାଜ୍ୟରେ ଯେତେବେଳେ ଭାଳେନି ପଡ଼ିଛି, ଚୋଳ ରାଜ୍ୟର ଯେତେବେଳେ ପତନ ମାନେ ଗୋଟେ ଦୁରାବସ୍ଥାକୁ ପଳେଇ ଆସିଛି, ସେହି ସମୟରେ ଆମର ସୋମବଂଶୀ ରାଜା ଧର୍ମରଥ, ମହାଶିବଗୁପ୍ତ ଦ୍ୱିତୀୟ ଧର୍ମରଥ ଚୋଳ ରାଜ୍ୟ ଉପରେ ଆକ୍ରମଣ କରିଛନ୍ତି। ସେଇ ଆକ୍ରମଣ କରିବାର ଯେଉଁ ଲୁଣ୍ଠନ କରିବା, ଯେଉଁଟାକୁ ରେଡ୍ ବୋଲି କୁହାଯାଏ, ଆନେକ୍ସେସନ୍ ତ କୁହାଯାଏନି ବା କନକ୍ୱେଷ୍ଟ ବୋଲି କୁହାଯାଏନି, ରେଡ୍ କରିବା ଉଦ୍ଦେଶ୍ୟରେ, ଲୁଟପାଟ କରିବା ଉଦ୍ଦେଶ୍ୟରେ, ଲୁଣ୍ଠନ କରିବା ଉଦ୍ଦେଶ୍ୟରେ ଯେତେବେଳେ ସେ ଆକ୍ରମଣ କରିଛନ୍ତି, ସେ ଆକ୍ରମଣ କରିବା ସମୟରେ ପରେ ସେ ଲେଖିଛନ୍ତି ତାଙ୍କର ବାଲିଝରି ଗ୍ରାଣ୍ଟରେ, ବାଲିଝରି ଯେଉଁ ପ୍ରଶସ୍ତିରେ ସେ ଲେଖିଛନ୍ତି ଯେ ମୁଁ ସେତୁବନ୍ଧ ପର୍ଯ୍ୟନ୍ତ ଜୟ କରିଛି। ତାର କିଛି ଦିନ ପରେ ଆପଣ ଦେଖନ୍ତୁ, ଯେତେବେଳେ ରାଜେନ୍ଦ୍ର ଚୋଳ ଶକ୍ତି ମାନେ ଆସନ୍ତି, ସେମାନେ ପରମାର ରାଜାଙ୍କ ସହିତ ମିଶିକି ଓଡ଼ିଶା ଉପରେ ଆକ୍ରମଣ କରିଛନ୍ତି ଆଉ ସୋମବଂଶର ଶାସକ ଇନ୍ଦ୍ରରଥଙ୍କୁ ମାରି ଦେଇଛନ୍ତି ବା ବନ୍ଦୀ କରି ନେଇଯାଇଛନ୍ତି। ତ ଏଇ ଯେଉଁ ଆକ୍ରମଣର ଯେଉଁ ଶ୍ରେୟଟା, ଯେଉଁ ଉପଲବ୍ଧିର ଯେଉଁ ଆମର ଇତିହାସକାର ମାନେ ରାଜେନ୍ଦ୍ର ଚୋଳଙ୍କୁ ମହାନ ଆଉ ଏକାକୀ ଶାସକ ବୋଲି କହିକି ତାଙ୍କୁ ଗୋଟେ ବହୁତ ବଡ଼ ଆକାରରେ ଇତିହାସରେ ବସେଇଛନ୍ତି। ତ ରାଜେନ୍ଦ୍ର ଚୋଳ ପ୍ରକୃତରେ ଏକାକୀ ଆକ୍ରମଣ କରିନଥିଲେ, ସେ ସଂଘବଦ୍ଧ ଭାବରେ ପରମାର ଆଉ କାଳଚୁରୀ ଗଙ୍ଗେୟମାନଙ୍କ ସହିତ ମିଶି, ଗଙ୍ଗେୟଦେବ ଆଉ କମଳ ରାଜା ୟାଙ୍କ ସହିତ ମିଶି ଦୁଇ ପଟୁ ଆକ୍ରମଣ ହେଇଥିଲା ଓଡ଼ିଶା ଉପରେ। ତ ୟା ଫଳରେ ଯେତେବେଳେ ପତନ ହେଇଛି, ଯେତେବେଳେ ଏ ଜିନିଷର କ୍ରମାଗତ ଭାବରେ ଓଡ଼ିଶାରେ ଶାସନ ବ୍ୟବସ୍ଥା ଧ୍ୱସ୍ତ ହେଇଛି, ହଠାତ୍ ରାଜା ମରିଯାଇଛନ୍ତି ବା ବନ୍ଦୀ କରିକି ତାଙ୍କୁ ଚୋଳ ରାଜା ନେଇଯାଇଛନ୍ତି। ତ ଏଇ ପରିସ୍ଥିତିରେ ଆପଣମାନେ ଦେଖନ୍ତୁ, ଚଣ୍ଡିହାର ଯଜାତି ବା ଯଜାତି କେଶରୀ ଦ୍ୱିତୀୟ, ତାଙ୍କର ଗୋଟେ କପର ପ୍ଲେଟ୍ ଗ୍ରାଣ୍ଟ ଅଛି। ସେ ଗ୍ରାଣ୍ଟରେ, ପ୍ରଶସ୍ତିରେ ସେ କର୍ଣ୍ଣାଟ, ଲତା, ଗୁଜ୍ଜର ମାନେ ତା ସେଠି ଆତଙ୍କ ସୃଷ୍ଟି କରିବା କଥା ଲେଖିଛନ୍ତି। ଆଉ ସେ ବିଶେଷ କରି ଲେଖିଛନ୍ତି ଯେ ସେ କାଞ୍ଚି ଉପରେ ଆକ୍ରମଣ କରିଛନ୍ତି, ଦକ୍ଷିଣ ଭାରତ ଉପରେ। ରାଢ଼ ଆଉ ଗୌଡ଼, ଯେଉଁଟା ଆପଣଙ୍କର ପାଳ ରାଜା, ସେମାନଙ୍କ ଅଞ୍ଚଳଟାକୁ ସେ ଅକ୍ତିଆର କରିଛନ୍ତି। ସେ କପର ପ୍ଲେଟ୍ ଗ୍ରାଣ୍ଟଟି ହେଉଛି ଆପଣଙ୍କର ଓଡ଼ିଶାରେ ଗୋଟେ ଜାଗା ଅଛି ନିବିନା କରିକି, ସେଟା ବୋଧେ ପଶ୍ଚିମ ଓଡ଼ିଶା ସୋନପୁର କିମ୍ବା ମଧ୍ୟବର୍ତ୍ତୀ ଓଡ଼ିଶାର ଗୋଟେ କୌଣସି ଅଞ୍ଚଳରୁ ସେ ଗ୍ରାଣ୍ଟଟି ହାସଲ ହେଇଥିଲା। ସେଠାରୁ ସେ ଲେଖୁଛନ୍ତି ପ୍ରତିଶୋଧ, ମାନେ ରାଜେନ୍ଦ୍ର ଚୋଳଙ୍କର ଗୋଟେ ଆକ୍ରମଣ ପରେ ସ୍ୱୟଂ ନିଜେ ଚଣ୍ଡିହାର ଯଜାତି ବୃଦ୍ଧା ଅବସ୍ଥା, ମାନେ ଜୀବନର ମଧ୍ୟମ ସ୍ଥିତି, ମଧ୍ୟମ ପର୍ଯ୍ୟାୟରେ 40-45 ଏଜ୍ରେ ଆସିକି ଶାସନ ଭାର ସମ୍ଭାଳିଛନ୍ତି। କାରଣ ସିଏ ଇନ୍ଦ୍ରରଥଙ୍କର ନିଜର କକା ପୁଅ ଭାଇ ଥିଲେ।
ତ ତାଙ୍କ ଭିତରେ ପଡ଼ୁନଥିଲା। ସେ ଚଣ୍ଡିହାର ଜାତି ଅଲଗା ହେଇକି ରହୁଥିଲେ ବା କେଉଁଠି ଲୁଚିକି ରହିଥିଲେ। ପ୍ରାୟତଃ ବୋଧେ ଯେଉଁ କୋଲ ଆମର ଝାଡ଼ଖଣ୍ଡ ଆଉ ଉତ୍ତର ଓଡ଼ିଶାର ଯେଉଁ କୋଲ୍ହ ଆଦିବାସୀମାନେ ଅଛନ୍ତି ସେଇ ଅଞ୍ଚଳରେ ସେ ଲୁଚିକି ରହୁଥିଲେ ବା ସେଠାରେ ଗୁପ୍ତରେ ବା ସମସ୍ତଙ୍କଠୁ ଅଲଗା ହେଇକି ସେ ରହୁଥିଲେ। ହଠାତ୍ ତାଙ୍କୁ ଡକେଇ ଆଣିକି ପୁଣି ରାଜା କରାଯାଇଛି। 40 ବର୍ଷ ପାର ହେଇସାରିଛି, ସେ ଆସିକି ରାଜା ହେଇଛନ୍ତି। ରାଜା ହେଇକି ସେ ପୁଣି ଗୁଜ୍ଜର ଲତା ଏଇସବୁ ଜାଗା ଉପରେ ଆକ୍ରମଣ କରୁଛନ୍ତି, ରାଢ଼ ଗୌଡ଼କୁ ଅକ୍ତିଆର କରୁଛନ୍ତି। ଆଉ ଚୋଳମାନେ ଆକ୍ରମଣ କରିଥିବା ଠିକ୍ ପରେ ପରେ କିଛି ସମୟ ପରେ ପରେ ସେ କାଞ୍ଚି ଉପରେ ଆକ୍ରମଣ କରୁଛନ୍ତି। ତ ଏଇଥିରୁ ଆପଣ ବୁଝିପାରୁଥିବେ ଯେ ଚଣ୍ଡିହାର ଜଜାତି, ଆପଣ ଭାବନ୍ତୁ ମାନେ ଗୋଟେ ରାଜ୍ୟକୁ ଲୁଣ୍ଠନ କରାଯାଇଛି, ଗୋଟେ ରାଜ୍ୟକୁ ମାନେ ବହୁତ ତାର ଅବସ୍ଥା ଖରାପ ହେଇଛି ଆକ୍ରମଣରେ। 3 ପଟୁ ଆକ୍ରମଣ ହେଇଛି, 2 ପଟୁଆ ସଂଘବଦ୍ଧ ଭାବରେ ଆକ୍ରମଣ ହେଇଛି। ରାଜ୍ୟର ଅବସ୍ଥା, ରାଜା ମରିଯାଇଛି। ହଠାତ୍ ଆସି ଜଣେ ଗୋଟେ 40 ବର୍ଷ ବୟସରେ ରାଜା ହେଉଛି, ଯୁଦ୍ଧ କରିବାର ଘୋଷଣା କରୁଛି, 10 ବର୍ଷ ମଧ୍ୟ ଯଜ୍ଞ କରୁଛି, କନ୍ନୌଜରୁ ବ୍ରାହ୍ମଣମାନଙ୍କୁ ନେଇକି ଆସୁଛି, 10,000 ବ୍ରାହ୍ମଣମାନଙ୍କୁ ନେଇକି ଆସୁଛି। ଆଉ ରାଜସ୍ୱ ରାଜସ୍ୱ ଯଜ୍ଞ ବି କରୁଛି, 10 ବର୍ଷ ମଧ୍ୟ ଯଜ୍ଞ ବି କରୁଛି। 10 ବର୍ଷ ମଧ୍ୟ ଯଜ୍ଞଟା ହେଉଛି, ଆପଣ ମାନେ ବେଦରେ ଯଦି ପଢ଼ିବେ ତାର ସିଗ୍ନିଫିକାନ୍ସ, ତାର ଯେଉଁ ମହତ୍ଵଟା ହେଉଛି ଏହା। 10 ବର୍ଷ ମଧ୍ୟ ଯଜ୍ଞ କରିବା ଲୋକ ନିଜକୁ ଚକ୍ରବର୍ତ୍ତୀ ବୋଲି ତାର ଆଖପାଖ ସବୁ ଅଞ୍ଚଳରେ ନିଜକୁ ଘୋଷଣା କରେ। ମାନେ ଇଟ୍ ୱାଜ୍ ଏ ଡାଇରେକ୍ଟ ଚ୍ୟାଲେଞ୍ଜ ଟୁ ଦ ନେବର୍ସ। ଯେଉଁମାନେ ସଂଘବଦ୍ଧ ଭାବରେ କିଛି ସମୟ ଆଗରୁ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ, ସେ ତାକୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ମୁଁ 10 ବର୍ଷ ମଧ୍ୟ ଯଜ୍ଞ କରୁଛି। ମୁଁ ଅପର ପ୍ଲେଟ୍ରେ ଲେଖୁଛନ୍ତି ଯେ ମୁଁ ତୁମ ଉପରେ ଆକ୍ରମଣ କରିଛି। ଆଉ କନ୍ନୌଜ 10,000 ବ୍ରାହ୍ମଣଙ୍କୁ ସେ ନେଇକି ଆସୁଛନ୍ତି। ଯେଉଁ କନ୍ୟା କୁବ୍ଜ ଗୋତ୍ରର ବ୍ରାହ୍ମଣମାନଙ୍କୁ ଆପଣ ଓଡ଼ିଶାରେ ଦେଖୁଛନ୍ତି, ତାଙ୍କୁ ଚଣ୍ଡିହାର ଜାତି ହିଁ ଆଣିଥିଲେ କନ୍ନୌଜ। ଏହା ଭିତରେ ଆଉ ଗୋଟେ କଥା ହେଉଛି, କନ୍ନୌଜ ଯେଉଁ ବ୍ରାହ୍ମଣ ଡକେଇବା ଏତେ ସହଜ ନୁହେଁ। କାରଣ କନ୍ନୌଜ ସେତେବେଳେ ଦିଲ୍ଲୀ ବୋଲି ଉତ୍ତର ଭାରତରେ କିଛି ନଥିଲା। ସେତେବେଳେ ଭାରତର ଯେଉଁ ସାଂସ୍କୃତିକ ରାଜଧାନୀ ଯେଉଁଟା କୁହାଯାଏ, ସେଇଟା କନ୍ନୌଜ ଥିଲା। ଆଉ କନ୍ନୌଜ ପାଇଁ ରାଷ୍ଟ୍ରକୂଟମାନେ, ପାଳମାନେ, ଗୁଜ୍ଜର ପ୍ରତିହାରମାନେ ସମସ୍ତେ ସଂଘର୍ଷ କରିଛନ୍ତି। କିଛି ସମୟ ପର୍ଯ୍ୟନ୍ତ ରାଷ୍ଟ୍ରକୂଟମାନେ ବି ଶାସନ କରିଛନ୍ତି। କିଛି ସମୟ ପର୍ଯ୍ୟନ୍ତ ପାଳମାନେ ବି ଚେଷ୍ଟା କରିଛନ୍ତି ଅକ୍ତିଆର କରିବାକୁ। ବିଶେଷ କରି ଦେବପାଳଙ୍କ ସମୟରେ, ସେ ବହୁତ ପୂର୍ବରୁ ଦେବପାଳଙ୍କ ସମୟରେ ସେ କନ୍ନୌଜ ଉପରେ କିଛି ସମୟ ନିଜର ଆଧିପତ୍ୟ କରିଛନ୍ତି। ଶେଷରେ ପ୍ରତିହାର ମାନେ ସଫଳ ହୋଇଛନ୍ତି କନ୍ନୌଜ ଉପରେ। କିନ୍ତୁ ଚଣ୍ଡିହାର ଜାତିଙ୍କ ସମୟରେ ଏ ସଂଘର୍ଷ ଚାଲିଛି। 3ଟା ବଡ଼ ବଡ଼ ଆପଣଙ୍କର ସବକଣ୍ଟିନେଣ୍ଟ ଉପରେ, ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଉପରେ 3ଟା ବଡ଼ ବଡ଼ ପାୱାର କନ୍ନୌଜକୁ ନିଜ ଅଧିକାର ଭିତରକୁ ଆଣିବା ପାଇଁ ସଂଘର୍ଷ କରୁଛନ୍ତି। ସେହି ସମୟରେ ଚଣ୍ଡିହାର ଜାତି 10,000 ବ୍ରାହ୍ମଣଙ୍କୁ କନ୍ନୌଜରୁ ଆଣୁଛନ୍ତି। ପୂର୍ବରୁ ଆକ୍ରମଣ କରିଥିବା ଚୋଳମାନଙ୍କର ଭୂମି ଉପରେ ପାଲଟା ଆକ୍ରମଣ କରୁଛନ୍ତି। ଗୁଜ୍ଜର ପ୍ରତିହାର, ଲତା ଏମାନଙ୍କୁ ବି ଦମନ କରୁଛନ୍ତି। ପାଳ ରାଜାମାନଙ୍କ ଠାରୁ ରାଢ଼ ଗୌଡ଼ ଏଗୁଡ଼ାକ ଫେରାଇ ଆଣୁଛନ୍ତି। 10 ବର୍ଷ ମଧ୍ୟ ଯଜ୍ଞ ବି କରୁଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି ଯେ ମୁଁ ହେଉଛି ବର୍ତ୍ତମାନ ଏକମାତ୍ର ଚକ୍ରବର୍ତ୍ତୀ ଏ ଅଞ୍ଚଳରେ। ଯେଉଁ ରାଜ୍ୟକୁ ଲୁଣ୍ଠନ କରାଯାଏ, ଯେଉଁ ରାଜ୍ୟକୁ ମିଳିତ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଏ, ତାର ଦୁରାବସ୍ଥା କରିଦିଆଯାଏ, 10, 12 ବର୍ଷ, 15 ବର୍ଷ, 20 ବର୍ଷ ଭିତରେ ସେ ରାଜା ଆସିକି ଲିଙ୍ଗରାଜ ମନ୍ଦିର ଭଳି ଗୋଟେ ବିରାଟ ବଡ଼ ପ୍ରକଳ୍ପ ଆରମ୍ଭ କରିଛନ୍ତି। ସମ୍ପତ୍ତି କେଉଁଠୁ ଆସିଲା, ଧନରତ୍ନ କେଉଁଠୁ ଆସିଲା, ସବୁ ତ ଲୁଣ୍ଠନ ହେଇଯାଇଛି। ରାଜା ମାରି ଦିଆଯାଇଥିଲେ ଆଗରୁ। ଗୋଟେ ରାଜା ପୂର୍ବରୁ ଗୋଟେ ରାଜାଙ୍କୁ ମାରି ଦେଇଥିଲେ ସେମାନେ, ଶତ୍ରୁମାନେ ଆସିକି। ରାଜ୍ୟରେ ଶାସନ ନଥିଲା, ଶାସନ ବ୍ୟବସ୍ଥା ନଥିଲା। ସେ ସମୟରେ ଲିଙ୍ଗରାଜ ମନ୍ଦିର ଓଡ଼ିଶାର ଭୂଖଣ୍ଡ ଉପରେ, ଉତ୍କଳ ବା ପ୍ରାଚୀନ କଳିଙ୍ଗ ଭୂଖଣ୍ଡ ଉପରେ
ଗୋଟେ ବହୁତ ବଡ଼ ପ୍ରକଳ୍ପ ଥିଲା। ଗୋଟେ ଲୁଣ୍ଠିତ ବା ଛାରଖାର ହେଇଯାଇଥିବା ଗୋଟେ ରାଜ୍ୟ ତାର ଶାସନ ବ୍ୟବସ୍ଥା, ତାର ମାନେ ଜନତାଙ୍କ ଭିତରେ ତାଙ୍କ ଭିତରେ ଯେଉଁ ଆତଙ୍କ ସୃଷ୍ଟି ହେଇଥିବ ସେ ସମୟରେ ଗୋଟେ ରାଜା ଆସିକି ଏସବୁ କାମ କରିପାରୁଛି। କିନ୍ତୁ ଗୋଟେ ବଙ୍ଗାଳୀ ଇତିହାସକାର ଲେଖିଦେଇ ଯାଇଛନ୍ତି, ଯଯାତି କେଶରୀଙ୍କର ସେଇ ଯେଉଁ କପର ପ୍ଲେଟଟି, ଏଇଟା ହେଉଛି ଇଡିୟମ୍, ଏଇଟା ହେଉଛି ଆପଣଙ୍କର ଉପଢୌକନ, ମାନେ ଅତି ପ୍ରଶଂସା କରି ତାଙ୍କୁ ଖୁସି କରିବା ପାଇଁ ମିଛରେ ଲେଖିଦେଇଛନ୍ତି। ବଡ଼ ବଡ଼ କଥା ସବୁ ତାଙ୍କ ବିଷୟରେ ମିଛ ମିଛ କହି ଲେଖିଦେଇଯାଇଛି। 10 ଅଶ୍ୱମେଧ ଯଜ୍ଞ କରିବାଟା ସତ, କପର ପ୍ଲେଟଟା ମିଛ ହେଇଥାଇପାରେ। 10 ଅଶ୍ୱମେଧ ଯଜ୍ଞ କରିବାଟା ସତ, ଆଉ ସଂଘବଦ୍ଧ ଭାବରେ ଆକ୍ରମଣ ହେଇସାରିଥିବା ପରେ ପରେ ଖୁବ୍ ଶୀଘ୍ର ସାରା ଭୂଖଣ୍ଡରେ ସବୁଠୁ ବଡ଼ ମନ୍ଦିର ତିଆରି କରିବାର ପ୍ରକଳ୍ପ କରିବାଟା ବି ସତ କଥା। ତେଣୁ ଚଣ୍ଡିହାର ଯଯାତିଙ୍କୁ ଇତିହାସକାରମାନେ ସୋମବଂଶୀମାନଙ୍କର କେବଳ ରାଜନୈତିକ ସାଂସ୍କୃତିକ ମନ୍ଦିର ଗଢ଼ିଦେଲେ, କିଛି କିଛି ଲୋକ କଳା ଆସିଗଲା, ଇତିହାସଟା ଏଥିରେ ନଥାଏ। ସାମରିକ ଭାବରେ ମିଲିଟାରିଲି ଗୋଟେ ରାଜ୍ୟ ସୁଦୃଢ଼ ହୁଏ, ତାପରେ କଳା ସଂସ୍କୃତି ଏସବୁ ଗଢ଼ି ଉଠେ, ତାକୁ ପୃଷ୍ଠପୋଷକତା ମିଳେ। ତେଣୁ ଏ ବିଷୟରେ ବିଚାର କରିବା ଦରକାର। ପ୍ରଥମ କଥା, ରାଜେନ୍ଦ୍ର ଚୋଳଙ୍କର ଆକ୍ରମଣ ତାଙ୍କର ଏକାକୀ ଉପଲବ୍ଧି ନୁହେଁ, ସେଇଟା ଗୋଟେ ମିଳିତ ସଂଘବଦ୍ଧ ଆକ୍ରମଣ ଥିଲା ତିନିଟା ରାଜାଙ୍କର, ତିନି ପଟରୁ। ତେଣୁ ଯଦି କେହି କୁହେ ଯେ ରାଜେନ୍ଦ୍ର ଚୋଳ ଏକାକୀ ଚଢ଼ିଗଲେ କଳିଙ୍ଗ ଉପରେ ସବୁ କରିଦେଲେ, ଏଇଟା ଗୋଟେ ଅଧା ସତ ଅଧା ମିଛ କଥା। ଦ୍ୱିତୀୟ କଥା, ରାଜେନ୍ଦ୍ର ଚୋଳଙ୍କର ଆକ୍ରମଣ କରିବା ପଛରେ, ବିଶେଷ କରିକି ଓଡ଼ିଶା ଉତ୍କଳ ଆକ୍ରମଣ କରିବା ପଛରେ ତାର ପୂର୍ବବର୍ତ୍ତୀ କାରଣ ରହିଛି। ତୃତୀୟ ଆଉ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ଚଣ୍ଡିହାର ଯଯାତି ଆଉ ତାଙ୍କର ସାମରିକ ଉପଲବ୍ଧିକୁ ଇତିହାସରେ ଖୁବ୍ ମାର୍ଜିନାଲାଇଜ୍ କରିଦିଆଯାଇଛି, ସାଇଡ୍ ଲାଇନ୍, ଅଣଦେଖା କରିଦିଆଯାଇଛି। ଗୋଟେ ବାହାରିଆ ଇତିହାସକାର ଆସି, ଗୋଟେ ବେଙ୍ଗଲୀ ଇତିହାସକାର ଆସି ତାକୁ ଏକ୍ସାଜରେସନ୍ ବୋଲି କହିଦେଇଛି। ଆଉ ସେଇ ଜିନିଷଟିକୁ ପିଢ଼ି ପରେ ପିଢ଼ି ଆମର ଓଡ଼ିଶାର ନିଜସ୍ୱ ଇତିହାସକାରମାନେ ବାରମ୍ବାର ବହିରେ ଲେଖି ଚାଲିଛନ୍ତି। କିନ୍ତୁ ବେଙ୍ଗଲୀ ଇତିହାସକାରମାନଙ୍କୁ ଯଦି କୁହାଯାଏ ଯେ ଦେବପାଳ ଯେଉଁ ବାଦଲ ପିଲର ଇନସ୍କ୍ରିପସନ୍ କରିଛନ୍ତି, ଯେ ମୁଁ ଉତ୍କଳକୁ ଇଏ କରିଦେଇଛି, କାମରୂପ ଜୟ କରିଛି, ଏସବୁ କରିଛି, ଆକୁ ବି ବହୁତ ଲୋକ ସନ୍ଦେହ କରନ୍ତି ଯେ ଦେବପାଳଙ୍କର ବାଦଲ ପିଲର ଇନସ୍କ୍ରିପସନ୍ଟା ବି ଗୋଟେ ଏକ୍ସାଜରେସନ୍ ବୋଲି। ସେଟା ଗୋଟେ ଷ୍ଟୋନ୍ ଇନସ୍କ୍ରିପସନ୍, ଚଣ୍ଡିହାର ଯଯାତିଙ୍କର ଗୋଟେ କପର ପ୍ଲେଟ୍, ଷ୍ଟୋନ୍ ଇନସ୍କ୍ରିପସନ୍ଟାକୁ ସନ୍ଦେହାସ୍ପଦ ବୋଲି ଲୋକ କୁହନ୍ତି। ତେଣୁ ସେଇଥିରୁ ଆପଣମାନେ ବୁଝିପାରୁଥିବେ, ନିଜ ଇତିହାସକୁ ନିଜେ ଲେଖନ୍ତୁ, ନିଜ ଇତିହାସକୁ ନିଜେ ପଢ଼ନ୍ତୁ, ନିଜ ଇତିହାସ ବିଷୟରେ ନିଜେ ପ୍ରଶ୍ନ ପଚାରନ୍ତୁ, ଆଉ ନିଜ ଇତିହାସ ଭିତରେ ନିଜେ ଅନୁଧ୍ୟାନ କରନ୍ତୁ। ବାହାର ଇତିହାସକାରମାନେ କ'ଣ ଲେଖିଦେଇଗଲେ ସେଟା କେବେ ଫାଇନାଲ ନୁହେଁ, ସେଟା ଲକ୍ଷଣ ରେଖା ନୁହେଁ, ସେଟା ସେଠି ଫୁଲଷ୍ଟପ୍ ଲଗା ହେଇପାରିବନି। ତା ସହିତ ସେ ସମୟରେ ସବୁ ଯେତେବେଳେ ସେମାନେ ଲେଖୁଥିଲେ ସେତେବେଳେ ସବୁ ଜିନିଷ ଉପଲବ୍ଧ ନଥିଲା, ସବୁ ଡେଟା ବାହାରି ନଥିଲା। ଆଜି ଯେମିତି ଇଣ୍ଟରନେଟ୍ ଉପରେ ଆମକୁ ଡେଟା ମିଳିଯାଉଛି, ସେତେବେଳେ ସେମାନଙ୍କୁ ଖରା ତରାରେ ବୁଲି ବୁଲି ସବୁ ପ୍ରକାରର ତଥ୍ୟ ସଂଗ୍ରହ କରିବାକୁ ପଡ଼ୁଥିଲା, ବହୁତ ପ୍ରକାର ପାଠ ପଢ଼ିବାକୁ ପଡ଼ୁଥିଲା, ବହୁତ ପ୍ରକାର ଜିନିଷ ଶିଖିବାକୁ ପଡ଼ୁଥିଲା। ଆଜି ଆମେ ତାର ଟ୍ରାନ୍ସଲେସନ୍ ପଢ଼ି ଦେଉଛେ, ଆଜି ଆମେ ତାର ସବୁ ଜିନିଷ ଆମ କମ୍ପ୍ୟୁଟର ସ୍କ୍ରିନ୍ ଆଗରେ ପାଇଯାଉଛେ। ହେଇପାରେ ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଥାଇପାରେ ବା ନ ଥାଇପାରେ, ସେଟା ଗୋଟେ ହେ ଜ୍ଞାନ ଦୃଷ୍ଟିରେ ହେଇଥାଇପାରେ ବା ତଥ୍ୟର
ଯେଉଁ କହନ୍ତି ଅନୁପସ୍ଥିତି ଯୋଗୁଁ ହେଇଥାଇପାରେ, କିନ୍ତୁ ଆମେମାନେ ଆଜି ସେଇ ତ୍ରୁଟି ଗୁଡ଼ାକୁ ସୁଧାରିବା ଦରକାର। ଓଡ଼ିଶା ଇତିହାସରେ ଚଣ୍ଡିହାର ଜଜାତି ଗୋଟେ ବହୁତ ବଡ଼ ଶାସକ, ଗୋଟେ ଟ୍ରବୁଲସମ୍ ପିରିୟଡ଼ରେ, ଗୋଟେ ସ୍ୟାଟର୍ଡ ପଲିଟିକାଲ ସିଚୁଏସନରେ ଚଣ୍ଡିହାର ଜଜାତି ଆସିକି ଓଡ଼ିଶାରୁ ଉଦ୍ଧାର କରିଥିଲେ। ଏ ବିଷୟରେ ସମସ୍ତେ ଜାଣିବା ଦରକାର ଆଉ ସମସ୍ତେ ଏ ବିଷୟରେ ଅଧିକା ଅନୁଧ୍ୟାନ କରିବା ଦରକାର।